ଆରେ ୱାଃ! କଚୁଡ଼ି ତ ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ଆମେ କଚୁଡ଼ି ତିଆରି କରିବା ଅଟା ଆଳୁରେ। ଆଉ କଚୁଡ଼ି କେତେ ସୁନ୍ଦର ହେଇଛି ହେଇ ଦେଖନ୍ତୁ। ଦେଖିକି ଜାଣିଲେ ପୁରା ତା ଦେହରେ ଦିଆହେଇଛି ଆଳୁ। ଆଉ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ଜାଗା ଆଣି ତା ଦେହରେ ଅଟା 2 କପ୍ ନେବେ। ଅଟା 2 କପ୍ ନେଇ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ କିଛି ଜୁଆଣି ପକେଇବେ। ଜୁଆଣି ପକେଇଲେ ତାର ଫ୍ଲେଭରଟା ଭଲ ହେବ। ସେଥିପାଇଁ ଆମେ ଜୁଆଣି କିଛି ପକେଇବା। ଜୁଆଣି ପକେଇଲା ପରେ ଆମେ ତେଲ ପକେଇବା। ତେଲ ପକେଇ ତାକୁ ଭଲ ଭଳିଆ ମିକ୍ସ କରିବା। ତେଲଟା ଭଲ ଭଳିଆ ମିଶିଗଲା ପରେ କଚୁଡ଼ିଟା ଭଲ ହେବ। ଯେ ପର୍ଯ୍ୟନ୍ତ ଅଟାର ତେଲଟା ନ ମିଶିଛି ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଏହିପରି ନ ଗୋଳେଇଲେ ଅଟାଟା ଦେହରେ ତେଲଟା ନ ମିଶିଲେ ସେ ଫାଟିପାରେ। ଅଟା ଦେହରେ ପୁରା ଭଲ ଭଳିଆ ଆମେ ମିଶେଇ ଦେବା। ମିଶେଇ ସାରିଲା ପରେ ଆମେ ତାପରେ କିଛି ପାଣି ଆଣିବା। ପାଣି ଆଣି ଅଟାଟାକୁ ଆମେ ଧୀରେ ଧୀରେ ପାଣି ଦେଇ ତାକୁ ଚକଡ଼ିବା। ଧୀରେ ଧୀରେ ଚକଡ଼ିବା ଆଉ ଟାଣ କରିବେ ନାହିଁ। ଟାଣ ହେଇଗଲେ କଚୁଡ଼ିଟା ଫାଟିପାରେ। ଆଉ ଯଦି ଦଳିବେ ଭଲ ଭଳିଆ ନରମ କରିକି ଦଳିବେ। ନରମ କରିକି ଦଳିଲେ କଚୁଡ଼ିଟା ଭଲ ହେବ, ଫାଟିବ ନାହିଁ। ସେଥିପାଇଁ ମୁଁ କହିଲି କ'ଣ ନା ଆମ କଚୁଡ଼ିଟା ଭଲରେ ଘୋଡ଼େଇବା। ଘୋଡ଼େଇକି ରଖନ୍ତୁ। ଓଦା କପଡ଼ା ଘୋଡ଼େଇକି ରଖନ୍ତୁ 10 ମିନିଟ୍ ପାଇଁ। ଆମେ ଗୋଟେ ଜାର୍ ଆଣିବା। ଜାର୍ ଆଣିକି ତାକୁ ଧଣିଆ 2 ଚାମଚ ପକେଇବା। ଶୁଖିଲା ଲଙ୍କା 5ଟା ପକେଇବା। ତାପରେ ଆମେ ଗୋଲମରିଚ କିଛି ପକେଇବା। ତାପରେ ଆମେ ପାନମଧୁରୀ କିଛି ପକେଇବା। ତାପରେ ଜିରା କିଛି ପକେଇବା। ସବୁଯାକ ମିଶେଇ ଆମେ ଗ୍ରାଇଣ୍ଡର କପ୍ ନେଇ ମସଲା ପ୍ରସ୍ତୁତ କରି ଆଣିବା। ଖଦଡ଼ିଆ ମସଲା କରିବା, ପ୍ଲେନ୍ କରିବା ନାହିଁ। ଖଦଡ଼ିଆ କଲେ ଭଲ ଟେଷ୍ଟ ହୁଏ। ତାପରେ ଆମେ ଆଳୁ ଆଣି 4ଟା ତାକୁ ଚକଟିବା। କିନ୍ତୁ ଥଣ୍ଡା ଆଳୁ ଆଣିବା। ଗରମ ଆଳୁ ହେଲେ ଭଲ ହେବ ନାହିଁ। ଥଣ୍ଡା ଆଳୁରେ ରେସିପିଟା ଭଲ ହେବ। ସେଥିପାଇଁ ଆମେ ଥଣ୍ଡା ଆଳୁ ଚକଟି ତାକୁ ରଖିବା। ଥଣ୍ଡା ଆଳୁ ଚକଟି ତାକୁ ରଖି ସାରିଲା ପରେ ଆମେ ଗୋଟେ କଢ଼େଇ ବସେଇବା। କଢ଼େଇରେ କିଛି ତେଲ ଦେବା। 2 ଚାମଚ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପକେଇବା। ମସଲାକୁ କିଛି ସମୟ ଭାଜିବା। ମସଲା ବାସ୍ନା ଆସିଲାଣି, ମସଲା ହେଇଗଲାଣି। ତା ଦେହରେ ଆମେ 2 ଚାମଚ ବେସନ ପକେଇବା। ବେସନଟା ପକେଇଲେ ତାର ଟେଷ୍ଟ ଭଲ ଆସିବ ଆଉ ପାଣି ଆଳୁରୁ ଟାଣି ନେବ। ସେଥିପାଇଁ ଆମେ ବେସନ ପକାଉଛନ୍ତି। ଆପଣମାନେ ଚାହିଁଲେ ଆମେ ବିନା ପିଆଜ ରସୁଣରେ କରୁଛୁ। ଆପଣ ପିଆଜ ରସୁଣ ପକେଇ ପାରିବେ। ଆମେ ଅଦା କଞ୍ଚା ଲଙ୍କା କାଟିକି ପକେଇଲୁ। ଆପଣ ଚାହିଁଲେ ଛେଚିକି ବି ପକେଇ ପାରିବେ। ତାକୁ ଭଲ ଭଳିଆ ଭାଜିବା। କଞ୍ଚା ଅଂଶ ତାର ଗଲା ପରେ ଆଳୁ ପକେଇବା। ଆମେ ଆଳୁ ପକେଇବା। ଆଳୁ ଭଲ ଭଳିଆ ତା ଦେହରେ ଗୋଳେଇକି ମିଶେଇ ଦେବା। ଭଲ କି ଆଳୁଟା ମିକ୍ସ ହେଇଗଲେ ଭଲ ଲାଗିବ। ଆଳୁଟାକୁ ଭଲ କି ଘାଣ୍ଟିକି ତା ଦେହରେ ମିଶେଇ ଦେବା। ଆଳୁଟା ମିଶେଇଲା ଆମେ ଲୁଣ 1/2 ଚାମଚ ସ୍ୱାଦ ଅନୁସାରେ ପକେଇବା। ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଆମେ 1 ଚାମଚ ପକେଇବା। କାହିଁକିନା ତାର ରଙ୍ଗ। ହଳଦୀ 1/2 ଚାମଚ ପକେଇବା। ଧନିଆ ପାଉଡର 1/2 ଚାମଚ। ଗରମ ମସଲା 1/2 ଚାମଚ। আমচুর ପାଉଡର 1/2 ଚାମଚ ପକେଇ ତାକୁ ଭଲ ଭଳିଆ ତା ଦେହରେ ମିକ୍ସ କରିବା। ମିଶେଇକି ଭଲକି ଗୋଳେଇବା। ତାକୁ ଲଗେଇ ଦେବାନି, ଲଗେଇଲେ ଖରାପ ଲାଗିବ। ତାକୁ ଭଲକି ଏହିପରି ଗୋଳଉଥିବା। ଆମେ ତାକୁ ଭଲକି ମିକ୍ସ କରିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଳୁଟା ହେଇଗଲାଣି, ତାର ଭଲ ବାସ୍ନା ଆସିଲାଣି। ଆପଣମାନେ ଚାହିଁଲେ ଆକୁ ରୁଟି ପରଟାରେ ବି ଖାଇପାରିବେ। ଏବେ ଆମେ ମେଥି ପତ୍ର କିଛି ପକେଇବା। ଏବେ ଆମେ ତାକୁ କାଢ଼ିଦେବା ପ୍ଲେଟ୍‌କୁ। ତାର ଫ୍ଲେଭର୍ ଭଲ ଆସିବ, ଗୋଳେଇକି ତାକୁ ଭଲକି କାଢ଼ିଦେବା। ତାପରେ ଆମେ ଥଣ୍ଡା କରିବା କିଛି ସମୟ। ତାପରେ ଛୋଟ ଛୋଟ ବଲ୍ କରି ରଖିବା। ଏହିପରି ଭାବରେ ଦେଖନ୍ତୁ ସବୁଯାକ ଛୋଟ ଛୋଟ ବଲ୍ କରି ରଖିବା। ଦେଖନ୍ତୁ ସବୁ ବଲ୍ କରି ରଖିଛୁ ଆମେ। ତାପରେ ଆମେ ଅଟା ଆଣିବା। ଅଟା ଆଣିକି ଛୋଟ ଛୋଟ ଗୁଳା କରିବା। କିନ୍ତୁ ଯେଉଁ ବଲ୍ କରିଛନ୍ତି ଆମେ ଆଳୁର ତାଠାରୁ ଟିକେ ବଡ଼ କରିବା। ବଡ଼ କରିକି ତାକୁ ହାତରେ ଆମେ ପ୍ଲେନ୍ କରିବା। ଭଲ ଭଳିଆ ତାକୁ ଘୂରେଇବା। ଘୂରେଇ ଘୂରେଇ ତାକୁ ଉପରକୁ ନେବା। ଯେଉଁ ଅଟା ଟିକକ ଉପରକୁ ବଳୁଛି ତାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଭଲ ଭଳିଆ ପ୍ଲେନ୍ କରିବା। ତାପରେ ହାତ ଚକିରେ ରଖିକି ଆମେ ତାକୁ ମାଡ଼ିଦେବା। ମଝିଟା କିନ୍ତୁ ମୋଟା ରଖିଥିବେ, ସାଇଡ୍ ଗୁଡ଼ା ଟିକେ ପତଳା ପତଳା କରିବେ। ଏହିପରି ଭାବରେ କରିବା। ଆପଣମାନେ ଚାହିଁଲେ ବେଲଣା ଚକି ଧିରେ ବି ରଖିକି କରିପାରିବେ। ଏହିପରି ଆମେ ସବୁଯାକ ତିଆରି କରିବା। ଦେଖନ୍ତୁ ଏହିପରି ଆମେ ସବୁଯାକ ତିଆରି କରି ରଖିବା। ଏହିପରି ଆମେ ମଣ୍ଡା ପିଠା କଲା ଭଳିଆ ତା ଭିତରେ ପୁର ଦେବା। ପୁର ଦେଇକି ତାକୁ ଏମିତି ହାତରେ ମାଡ଼ିକି ରଖିବା। ଆପଣମାନେ ଏହିପରି ସବୁଯାକ କରିକି ରଖିବେ। ଦେଖନ୍ତୁ ଆମର ସବୁ ହେଇଗଲା। ଏବେ ନେବା କଢ଼େଇରେ ତେଲ କିଛି ପକେଇବା। ତେଲ ତାତିଲା କି ନାହିଁ ଅଟା ଛୋଟ ଗୁଳାଟି ପକେଇବା। ହଁ, ଆମର ଏବେ ତେଲ ତାତିଗଲାଣି। ଏବେ ଆମେ କରିକି ରଖିଥିବା କଚୁଡ଼ିକି ପକେଇବା। ବେଶୀ ତେଲ ଗରମ କରିବନି, ଟିକେ କମ୍ ଆଞ୍ଚରେ କରିବେ। କାହିଁକି ନା କଚୁଡ଼ିଟା ଉପର ପୋଡ଼ିଯିବ, ଭିତର ସିଝିବ ନାହିଁ। ସେଥିପାଇଁ କମ୍ ଆଞ୍ଚରେ କରିବା। ଦେଖନ୍ତୁ ଆମର କଚୁଡ଼ିଟା ଉପରକୁ ଉଠି ଆସିଲାଣି। ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ ଆମେ ତାକୁ ଏବେ ଏଫାକ ସେଫାକ କରି ନଉଟେଇବା। ଦେଖନ୍ତୁ ଆମର କଚୁଡ଼ି ହେଇଗଲାଣି। ତାକୁ ନଉଟେଇବା। ଦେଖନ୍ତୁ ହେଇଗଲା ଆମର ଏବେ କଚୁଡ଼ି ନଉଟେଇ ତାକୁ ପ୍ଲେଟ୍‌ରେ କାଢ଼ିଦେବା। ପ୍ଲେଟ୍‌ରେ କାଢ଼ିକି ରଖିବା। ଦେଖନ୍ତୁ କେତେ ସୁନ୍ଦର ଆମ କଚୁଡ଼ି ହେଇଛି। ଫୁଲିଛି, ମୁସିମୁସିଆ ହୋଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।